ଭଉଣୀମାନେ ନମସ୍କାର। ଆଜି ମୁଁ ଗୋଟେ ଗମ୍ଭୀର ଟପିକ୍ ନେଇକି କଥା ହେବାକୁ ଯାଉଛି। ବହୁତ ସିରିୟସ୍ ଟପିକ୍। ଆରେଞ୍ଜ ମ୍ୟାରେଜର ଇଣ୍ଟରଭ୍ୟୁ। ହଁ ଭାଇ, ଏବେ ବାହାଘର ନୁହେଁ, ଏଇଟା ଗୋଟେ ଭାଇବା ଏକ୍ଜାମ୍ ହେଇଗଲାଣି। ମାନେ ବର ପକ୍ଷରୁ ଯେବେ ଝିଅ ଘରକୁ ଦେଖିବାକୁ ଯାଉଛନ୍ତି, ହେଲେ ସିଭି, ବାୟୋଡାଟା, ହରସ୍କୋପ୍ ମାନେ ଜାତକ, ସାଲାରୀ ସ୍ଲିପ୍, ଆଉ ମନ ଭିତରେ ଥିବ ଭଗବାନ ଆଜି କିଛି ଭୁଲ ଉତ୍ତର ନ ହଉ। ଇଣ୍ଟରଭ୍ୟୁ ବୋର୍ଡରେ କୋଉମାନେ ବସିଥିବେ? ଗୋଟେ ବଡ଼ ମାଉସୀ, ଛୋଟ ମାଉସୀ, ଦୂର ମାଉସୀ, ଯିଏ କିନ୍ତୁ ସବୁ ଜାଣେ, ପ୍ରପର୍ ପୁରା ଗାଁ ଲୋକ ହେଇଥିବ। ଆଉ ସେଠି ଆଣ୍ଟି ପଚାରୁଥିବେ, ତୁମ ଦରମା କେତେ? ସିଏ କହୁଥିବ ମାସକୁ ମାନେ ସିଟିସି ନା କ'ଣ? ସେ ପଚାରୁଥିବ ପୁଣି ସିଟିସି ନୁହେଁ, ହାତକୁ କେତେ ଆସେ? ଇଏ କହୁଥିବ, ଭାଇ ଏଇଟା ଇଣ୍ଟରଭ୍ୟୁ ନା ଇନକମ୍ ଟ୍ୟାକ୍ସ ରେଡ୍? ଯୋଉ ଆଉ ଗୋଟେ ଆଣ୍ଟି ପଚାରୁଥିବେ, ତମକୁ ରାନ୍ଧିବା ଆସେ? ଇଏ କହୁଥିବ, ହଁ ମାଉସୀ, ମ୍ୟାଗି, ଅଣ୍ଡା ତରକାରୀ ଏମିତି ସବୁ। ସେଠୁ ଇଏ କହୁଥିବ, ପ୍ରେସର କୁକର ଭିତରେ ମ୍ୟାଗି ରାନ୍ଧି ଆସିଛି? ଇଏ କେମିତିଆ କୋଶ୍ଚିନ୍? ସେଇ ପଛରୁ ବାପା ପଛରେ ବସି ଉତ୍ତର ଦଉଥିବେ, ହଁ କହ, ହଁ କହ, ନା କହନି, ଚୁପ୍ ହେଇଯା କିଛି କହନା, ଏମିତି ସବୁ କହୁଥିବେ ବସିକି। ଆଉ ମୋ ମା ପୁରା ଇଣ୍ଟରଭ୍ୟୁ କୋଚ୍। ସେ ଟ୍ରେନିଂ ଦେଇ ପଠେଇଥିବେ କେମିତି କ'ଣ କହିବାର ଅଛି ବୋଲି। ଆଉ ତାପରେ ଝିଅ ଆସିବ, ସେତେବେଳେ ପୁରା ସାଇଲେନ୍ସ। ଏସି ଚାଲୁଥିବ, ତଥାପି ଗରମ ଲାଗୁଥିବ। ମାନେ ସିଏ ଟୋକା କହିବାକୁ ଚାହୁଁଥିବ ହାଏ, କିନ୍ତୁ ସେ କହିବ ନମସ୍କାର। ଏଠୁ କିଛି ସମୟ ପରେ ସେ ଝିଅ ପୁଅ କଥା ହେବେ ପରସ୍ପର ତାଙ୍କ ଭିତରେ। ସେ ଝିଅ ପଚାରିବ, ତମ ଫ୍ୟୁଚର ପ୍ଲାନ୍ କ'ଣ? ଇଏ ଟୋକା କହୁଥିବ, ଭାଇ ମୁଁ ତ କାଲି ରାତିରେ କ'ଣ ଖାଇବି ଜାଣିନି, ଆଉ ଇଏ ଫ୍ୟୁଚର ପ୍ଲାନ୍ କ'ଣ ଚାହିଁବି? ସେଠୁ ଇଏ କହିବ ସେଠୁ ମିଛରେ ସେଟେଲ୍ ଲାଇଫ୍, ଇକୋନୋମିକ୍ ଗ୍ରୋଥ୍, ଫାଇନାନ୍ସିଆଲ୍ ଗ୍ରୋଥ୍, ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ସପୋର୍ଟ, ବିଶ୍ୱାସ, ଏତିକି ସବୁ ଏମିତି ସବୁ କହିବ। ସେଠୁ ଇଏ ପଛରେ ଆସି ଭାବିବ, ତାକୁ ଯଦି ପଚାରିବ କି କ'ଣ କହିଲୁ ଫ୍ୟୁଚର ପ୍ଲାନ୍ ବିଷୟରେ, କ'ଣ କହିଲି ମୁଁ ବି ନିଜେ ବି ଜାଣିନି। ତାପରେ ଷ୍ଟେପ୍ ଚା ଆସିବ। ଚା ଆସିଲା ପରେ କାହା ସବୁ ଚିନି କମ୍, ଚିନି ଅଧିକା ସବୁ ଚାଲିବ। ମାନେ ଯିଏ ସେ ଧର ମାନେ ସିପ୍ ନେଲାବେଳେ ତାର ସବୁ ଆକ୍ଟିଂ କରିକି ଦେଖିଥିବେ, ଯାହାର ଚିନି କମ୍ ସେ ସିମ୍ପଲ୍, ଯାହାର ଚିନି ଅଧିକା ସେ ସବୁ ସୁଇଟ୍ ନେଚରର, ଏମିତି ସବୁ। ମାନେ ସେଟା ଚା ନୁହେଁ, ସେଟା ପର୍ସନାଲିଟି ଟେଷ୍ଟ ହଉଛି ଚା ପିଇଲା ବେଳେ। ଯୋଉ ପୁଅ ଘର ବାଲାଙ୍କୁ ବାହାରେ ବସେଇ ଦେଇକି ଝିଅ ଘର ବାଲା ଭିତରେ ବି ଡିସ୍କସନ୍ କରୁଥିବେ, ହଁ ପୁଅଟା ଭଲ ଅଛି କିନ୍ତୁ ଦରମାଟା ଟିକେ ଭଲ ହେଇପାରିଥାନ୍ତି। ଆଉ ଜଣେ କିଏ କହୁଥିବ, ହଁ ପୁଅଟା ଶାନ୍ତ ଅଛି, ନମ୍ର ଭଦ୍ର ଅଛି, କିନ୍ତୁ ହାଇଟ୍ଟା ଟିକେ ଛୋଟ ହେଇଗଲା। ମାନେ କ'ଣ କହିବ ଛାଡ଼ ଆଉ। ସେଠୁ ଇଏ ସେ ଟୋକା କହୁଥିବ, ମୋ ଲାଇଫ୍ଟା ହେଉଛି ପୁରା ସାର୍କ ଟ୍ୟାଙ୍କର ପିଚ୍। ମାନେ ମୁଁ ଖାଲି ଅଫର୍ ସମସ୍ତଙ୍କୁ ଦେଇ ଚାଲିଥିବି। ଆଉ ସବୁଠୁ ଲାଷ୍ଟରେ ହେଉଛି କହିଦେବେ ଯେ ଆମେ ଆପଣଙ୍କୁ ଫୋନ୍ କରିବୁ, ମାନେ ଇନଡାଇରେକ୍ଟ ରିଜେକ୍ସନ୍ ଗୋଟେ ମୁହଁରେ। ମାନେ ଭାଇ ଜବ୍ ଇଣ୍ଟରଭ୍ୟୁରେ ବି ଏତିକି ଲାଇନ୍ ନଥାଏ, ଏତିକି କୋଶ୍ଚିନ୍ ନଥାଏ, ମାନେ ଯେତିକି ବାହାଘର ପ୍ଲେସମେଣ୍ଟ ପାଇଁ ହୁଏ। ମାନେ ଇନ୍ ସିମ୍ପଲ୍ ଟର୍ମ କହିବାକୁ ଗଲେ, ଆରେଞ୍ଜ ମ୍ୟାରେଜ୍ ମାନେ ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ନୁହେଁ, ସାଲାରୀ ଆଟ୍ ଫାର୍ଷ୍ଟ ସାଇଟ୍। ଯଦି ଇଣ୍ଟରଭ୍ୟୁ କ୍ଲିୟର ହେଲା ତାହେଲେ ଲାଇଫ୍ ସେଟ୍, ନହେଲେ ନାହିଁ ନେକ୍ସଟ ବାୟୋଡାଟା, ନେକ୍ସଟ ଆଣ୍ଟି, ନେକ୍ସଟ ଟ୍ରମା, ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଟରଭ୍ୟୁ ସରିଲା, ଏମିତି ଚାଲିଥିବ ଲାଇଫ୍ରେ ଆଉ। ଆଉ ତମମାନେ ସମସ୍ତେ ଜାଣିଥିବ, ଓଡ଼ିଶାରେ ବାହାଘର ନୁହେଁ, ଦିଟା ଘରର ମିଳନ, ଦିଟା ପରିବାରର ମିଳନ, ଆଉ ଦିଟା ମୁଣ୍ଡ ବିନ୍ଧା ଆରମ୍ଭ। ଆଜିକାଲି ଆରେଞ୍ଜ ମ୍ୟାରେଜରେ କନ୍ୟା ଦେଖା ନୁହଁ, ପୁରା UPSC ଇଣ୍ଟରଭ୍ୟୁ ଭଳିଆ ଲାଗିବ। ମାନେ ସେଦିନ ଝିଅ ଦେଖା ହଉଥିବ, ଆଉ ଲାଗିବ ଯେମିତି କୋଉ MNC ପ୍ରୋଜେକ୍ଟ ମ୍ୟାନେଜର ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ଦିଆହେଉଛି। ଝିଅ ଘର ବାଲା ପୁଅଙ୍କୁ ଏମିତି ଦେଖିବେ ଯେମିତି ସିଏ ଝିଅ ଦେଖିବାକୁ ନୁହେଁ, ଘର ଚୋରି କରିବାକୁ ଆସିଛି। ଆଉ ବାପା ହେଉଛନ୍ତି ଘରେ ଚିଫ୍ ଇଣ୍ଟରଭ୍ୟୁଅର୍। ସିଏ ତାଙ୍କ କୋଶ୍ଚିନ୍ ଲିମିଟେଡ୍, ଆଉ ଲାଷ୍ଟକୁ ପଚାରିବେ ସିଏ। କୋଶ୍ଚିନ୍ ସବୁ ଅଲଗା ପ୍ରକାର। ଝିଅ ଚାକିରି କରୁଥିବ IT କମ୍ପାନୀରେ, 10 ଲକ୍ଷ ଟଙ୍କା ପ୍ୟାକେଜ୍ ପାଉଥିବ, ତାକୁ କୋଶ୍ଚିନ୍ ପଚାରିବେ, ଶାଗ କାଟି ଜାଣିଛୁ, ସନ୍ତୁଳା କରି ଆସିଛି, ଡାଲମା କରି ଆସିଛି। ଆରେ ଭାଇ, ସେ ସଫ୍ଟୱେୟାର ଇଞ୍ଜିନିୟର, ଦହିବରା ବାଲା ନୁହେଁ।
ଆଉ ସବୁଠୁ ଏପିକ୍ ସିନ୍ ହେଉଛି ଯେଉଁ ଝିଅ ଆସୁଥିଲେ ଚା ଟ୍ରେ ଧରିକି, ସେତେବେଳେ ଲାଗୁଥିବ ଯେମିତି 7.5 ରିକ୍ଟର ସ୍କେଲରେ ଭୂମିକମ୍ପ ହେଉଛି, ଏମିତି ହାତ ଥରୁଥିବ। ସବୁଠୁ ମଜାଦାର କଥା ହେଉଛି ପ୍ରାଇଭେଟ୍ ଟକ୍, ଝିଅ ପୁଅ ଟିକେ ଅଲଗାରେ କଥା ହୁଅନ୍ତୁ, ସବୁଠୁ ଖତରନାକ ପାର୍ଟ ସେଇଟା। ରୁମ୍କୁ ଯିବେ ପୁରା ସାଇଲେଣ୍ଟ, ସେଠୁ ସେ ପୁଅ ପଚାରୁଛି ମାନେ ଲାଜେଇକି, ତମ ହବି କ'ଣ? ଝିଅ କହିଲା କୁକିଂ। ସେଠୁ ଇଏ ପୁଣି ପୁଅ ପଚାରିଲା ଭେରି ଗୁଡ୍, ମାନେ କ'ଣ ରାନ୍ଧ? ଝିଅ କହୁଛି ମ୍ୟାଗି ସିଝାଏ, ଆଳୁ ସିଝାଏ, ଅଣ୍ଡା ସିଝାଏ, ଏଗୁଡ଼ା। ପୁଅ ଭାବୁଛି ଭାଇ ମ୍ୟାଗିକୁ କୁକିଂ କୁହନ୍ତି, ତା ତ ସର୍ଭାଇଭାଲ୍ ସ୍କିଲ୍। ଜାଗାଟା ଏତେ ସାଇଲେଣ୍ଟ ହେଲା, ତାପରେ ଲାଗିଲା ଏମିତି ଶ୍ମଶାନରେ ମିଟିଂ ଚାଲିଛି। ସବୁଠୁ ୱର୍ଷ୍ଟ ପାର୍ଟ ହେଉଛି ବାହାଘର ଆରେଞ୍ଜ ମ୍ୟାରେଜରେ ଏକ୍ସପେକ୍ଟେସନ୍ସ। ମାନେ ଆଜିକାଲି ଝିଅଙ୍କ ଡିମାଣ୍ଡ ଏମିତି ବଢ଼ିଗଲାଣି ଯେ ସେମାନେ ପଚାରିବେ ତମକୁ କେମିତିଆ ପୁଅ ଦରକାର? ନା ରଣବୀର କପୁର ଭଳିଆ ଦେଖାଯାଉଥିବ, ସୁନ୍ଦର ପିଚାଇ ଭଳିଆ କାମ କରୁଥିବ, ଆଉ ମୋ ବାପା ମାଆଙ୍କୁ ନିଜ ବାପା ମାଆ ଭଳିଆ ଭାବୁଥିବ। ସେ ପୁଅ ତମ ପାଖକୁ କାହିଁ ଆସିବ? ଫାଷ୍ଟ ଅଫ୍ ଅଲ୍ ସେ ପୁଅ ଖୋଜୁଛ ନା ସେ ମଲ୍ଟିଭିଟାମିନ୍ ଟାବଲେଟ୍ ଖୋଜୁଛ? ସବୁ ଗୁଣ ସମ୍ପନ୍ନ ହୋଇଥିବ ଗୋଟେ ଜାଗାରେ, ଆଉ ଲାଷ୍ଟକୁ ଝିଅର ଗୁଣ ମିଳୁଛି ନା ନାହିଁ, ସେଇଟା କ'ଣ ନା 36ଟା ଗୁଣରୁ 32ଟା ଗୁଣ ମିଳୁଛି। ମାନେ 32ଟା ଗୁଣ ମିଳିକି କ'ଣ ହେବ? ଘରେ ଖାଲି ରିମୋଟ୍ ପାଇଁ କାଳିଆ ଗୋପାଳ ହେବ। ମାନେ ଲାଷ୍ଟକୁ ଦେଖିବାକୁ ଗଲେ ଅଲମୋଷ୍ଟ ମାନେ ଆରେଞ୍ଜ ମ୍ୟାରେଜରେ ପୁଅ ଝିଅଙ୍କ କଥା ହେବାଟା ବହୁତ କମ୍। ସେ ମାମୁଁ ମାଇଁ, ମଉସା ମାଉସୀ, ପିଇସା ପିଇସି, ଆଙ୍କ ଗସିପ୍ଟା ବେଶୀ ଚାଲେ। ତେଣୁ ଭାଇମାନେ ଝିଅ ଦେଖିବାକୁ ଯିବା ପୂର୍ବରୁ ମକ୍ ଇଣ୍ଟରଭ୍ୟୁ ଦେଇକି ଯାଅ। ଧନ୍ୟବାଦ। ଯଦି ତମେ ବି ଇଣ୍ଟରଭ୍ୟୁ କ୍ଲିୟର କରିକି ଲାଇଫ୍ ସେଟ୍ କରିଛ ତାହେଲେ ଜଣେଇବ, ଆଉ ଯଦି ନ କରୁଛ ତାହେଲେ ତମର ଭଗବାନ ତମ ଭାଗ୍ୟରେ ଲେଖିନାହାନ୍ତି ଆଉ। ଥ୍ୟାଙ୍କ ୟୁ। କେମିତି ଲାଗିଲା ଭିଡ଼ିଓ ଜଣେଇବ, ବେଷ୍ଟ ପାର୍ଟ କମେଣ୍ଟ କର। ରହିଲି, ନମସ୍କାର।